ଆପଣମାନେ ଦେଖିଥିବେ ବର୍ତ୍ତମାନ ସମୟରେ ହଲିଉଡ୍ ଅନେକ ଘୋଷ୍ଟ ମୁଭି ତିଆରି କରୁଛି। ଏଥିରେ ସବୁଠାରୁ ଖାସ୍ କଥା ହେଉଛି ଯେ ମୁଭି ଗୁଡ଼ିକ ସତ୍ୟ ଘଟଣା ଉପରେ ଆଧାରିତ ଅଟେ। ସେହି ସତ୍ୟ ଘଟଣାକୁ ନେଇ ସେମାନେ ଫିଲ୍ମ ତିଆରି କରୁଛନ୍ତି ସତ, କିନ୍ତୁ ଏହି ମୁଭି ମାନଙ୍କରେ କଥାବସ୍ତୁର ସତ୍ୟତାକୁ ବଦଳାଇ କିମ୍ବା ଭୁଲ ଦେଖାଉଛନ୍ତି। ରିସେଣ୍ଟଲି ମୋର ଏହି ଚ୍ୟାନେଲରେ କଞ୍ଜୁରି ମୁଭିର ସତ୍ୟ ଘଟଣାକୁ ଏକ୍ସପ୍ଲେନ୍ କରିଥିଲି। ସୋ ଆଜି ମୁଁ ଆଉ ଏକ ମୁଭିର ସତ୍ୟ ଘଟଣାକୁ ଏକ୍ସପ୍ଲେନ୍ କରିବି, ଯାହାର ନାଁ ହେଉଛି Annabelle. Before it starts, let's roll the intro. ଏହି କଥା ଷ୍ଟାର୍ଟ ହେଉଛି ଡୋନା ନାମକ ଗୋଟିଏ ଝିଅର, ଯାହାକୁ ନିଜର ଜନ୍ମଦିନରେ ନିଜ ମା ତରଫରୁ ଗୋଟିଏ ଡଲ୍ ଗିଫ୍ଟ ମିଳୁଛି। ଏଇଟା ଗୋଟେ ସାଧାରଣ ଡଲ୍ ଥିଲା, ଯାହାକି ବହୁତ ସୁନ୍ଦର ଥିଲା। କିନ୍ତୁ ଏ ଡଲ୍ ମିଳିବାର 2-3 ଦିନ ପରେ ହିଁ ଡୋନା ଓ ତା ରୁମମେଟ୍ ଆଞ୍ଜିକୁ କିଛି ଅସାଧାରଣ ଘଟଣା ଦେଖିବାକୁ ମିଳିଲା। ଯେତେବେଳେ ସେମାନେ ଏହି ଡଲ୍କୁ ଗୋଟିଏ ସ୍ଥାନ ରଖି ଯାଉଥିଲେ, ସେମାନେ ଫେରିବା ପୂର୍ବରୁ ହିଁ ଏହି ଡଲ୍ର ସ୍ଥାନ ବଦଳି ଯାଉଥିଲା। ଫର୍ଷ୍ଟରେ ସେମାନଙ୍କୁ ଲାଗିଲା ସେହି ଡଲ୍ ବେଡ୍ କିମ୍ବା ଚେୟାରରୁ ପଡ଼ିଯାଉଥିବ। ଧୀରେ ଧୀରେ ଏହି ଡଲ୍ ରୁମ୍ ମଧ୍ୟ ଚେଞ୍ଜ କରିବାକୁ ଲାଗିଲା। ତା ସହିତ ତାର ହ୍ୟାଣ୍ଡ ଆଉ ଲେଗ୍ର ମଧ୍ୟ ପୋଜିସନ୍ ପରିବର୍ତ୍ତନ ହୋଇଯାଉଥିଲା। ଲାଗୁଥିଲା ଯେ ସେ କିଛି କହିବାକୁ ଚାହୁଁଛି। ସେମାନଙ୍କୁ ଲାଗିଲା ଯେ କେହି ସେମାନଙ୍କ ରୁମ୍କୁ ଆସି ସେମାନଙ୍କ ସହ ଏହିପରି ମଜାକ କରୁଛି ବୋଲି, କାରଣ ସେହି ଡଲ୍ ସହିତ କିଛି ନୋଟ୍ସ ମଧ୍ୟ ଦେଖିବାକୁ ମିଳୁଥିଲା, ଯେପରିକି ସେହି ନୋଟ୍ସ ଗୁଡ଼ିକ ପିଲାଙ୍କ ଦ୍ୱାରା ଲେଖା ହୋଇଛି ବୋଲି। ସେହି ନୋଟ୍ସରେ ଏପରି କିଛି ଲେଖା ହୋଇଥିଲା, ହେଲ୍ପ ଅସ୍ ଅର୍ ହେଲ୍ପ ଲାଓ। ମୁଁ ତୁମକୁ କହିଦେଉଛି ଯେ ଲାଓ ହେଉଛି ଡୋନା ଓ ଏଞ୍ଜିର ଭଲ ସାଙ୍ଗ। ଏହି ଘଟଣା ସବୁ ଏହିପରି ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ଗୋଟିଏ ଦିନ ଡୋନା ଏହି ଡଲ୍ର ହାତ ରକ୍ତାକ୍ତ ହେବାର ଦେଖିଲା। ପାଣି ମାଡ଼ି ଆଣ୍ଠୁ ପର୍ଯ୍ୟନ୍ତ ହୋଇଯାଇଥିଲା। ତେଣୁ ଡୋନା ଓ ଏଞ୍ଜି ଗୋଟିଏ ସାଇକିକ୍ର ସାହାଯ୍ୟ ନେଲେ। ଏଠାରେ ସାଇକିକ୍ର ଅର୍ଥ ହେଉଛି ଯାଦୁଇ ମନ୍ତ୍ରବିଧି କରୁଥିବା ଲୋକ, ଓଡ଼ିଆରେ କହିଲେ ଗୁଣିଆ ବା ତାନ୍ତ୍ରିକ। ସେ ତାନ୍ତ୍ରିକ ଏହି ଡଲ୍ ଉପରେ ସାଂସେ ନାମକ ପ୍ରକ୍ରିୟା କଲା। ଏହି ସାଂସେ ପ୍ରକ୍ରିୟା ବିଷୟରେ ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି, କିନ୍ତୁ ଆପଣ ଯଦି ସାଂସେ ପ୍ରକ୍ରିୟା ବିଷୟରେ ଜାଣିନାହାନ୍ତି ତାହେଲେ ମୁଁ ପୁଣି କହୁଛି। ଏହି ପ୍ରକ୍ରିୟାରେ ଲୋକେ ଗୋଲ ହୋଇ ହାତ ଧରାଧରି ହୋଇ ବସି ମନ୍ତ୍ର ଉଚ୍ଚାରଣ କରନ୍ତି, ଯଦ୍ୱାରା ସେମାନଙ୍କ ପାଖରେ ଥିବା ଭୂତମାନଙ୍କୁ ସେମାନେ ଡାକିପାରିବେ ଓ କଥାବାର୍ତ୍ତା ମଧ୍ୟ ହୋଇପାରିବେ। ତାହେଲେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଲା। ସାଂସେ ପ୍ରକ୍ରିୟା ଜଣାପଡ଼ିଲା ଯେ ସେହି ଡଲ୍ ଭିତରେ 7 ବର୍ଷର ଗୋଟିଏ ଝିଅର ଆତ୍ମା ଅଛି, ଯାହାର ନାମ ଆନାବେଲା ହେଗେନ୍ସ। ତାହାର ମୃତ୍ୟୁ କିଛି ବର୍ଷ ପୂର୍ବରୁ ଏହି ଘରେ ହିଁ ହୋଇଥିଲା, ଯେତେବେଳେ ଏହି ଘର ଆପାର୍ଟମେଣ୍ଟ ହୋଇନଥିଲା। ସାଇକିକ୍ ଡନା ଆଉ ଏଞ୍ଜିକୁ ଏହି କଥା କହିକି ମନାଇ ଦେଇଥିଲେ ଯେ ସେମାନେ ଏହି ଡଲ୍କୁ ନିଜ ପାଖରେ ହିଁ ରଖନ୍ତୁ, କାରଣ ସେମାନଙ୍କର କିଛି କ୍ଷତି କରିବ ନାହିଁ ବୋଲି। ଏହି କଥାରୁ ହିଁ ପରିସ୍ଥିତି ବିଗିଡ଼ିବାକୁ ଲାଗିଲା। ଆରମ୍ଭରେ ସେହି କଣ୍ଢେଇ ଏମାନଙ୍କ ସହ ବଡ଼ ଆରାମ ରହିଲା, କିନ୍ତୁ ଧୀରେ ଧୀରେ ଏମିତି ଭୟଙ୍କର ଘଟଣା ହେବାକୁ ଲାଗିଲା ଯାହା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ଡୋନା ଓ ଏଞ୍ଜିର ସାଙ୍ଗ ଲାଓକୁ ଏହି ଡଲ୍ ବିଲକୁଲ ପସନ୍ଦ ନଥିଲା, କାରଣ ଲାଓକୁ ଏଥିରୁ ବହୁତ ନେଗେଟିଭ୍ ଶକ୍ତିର ଆଭାସ ହେଉଥିଲା। ଥରେ ଲାଓ ଡୋନା ଓ ଏଞ୍ଜିର ଆପାର୍ଟମେଣ୍ଟରେ ଶୋଇଥିବା ବେଳେ ରାତିରେ ତାର ନିଦ ଭାଙ୍ଗିଲା। ସେ ଦେଖିଲା ଯେ ସେ ପାରାଲାଇଜ୍ଡ ଅବସ୍ଥାରେ ପଡ଼ି ରହିଛି ଓ ସେହି ଡଲ୍ଟି ତା ଉପରେ ବସିଲା ଓ ତାର ବେକକୁ ଚିପିବାକୁ ଲାଗିଲା। ସେ ଅନକନସିୟସ୍ ହୋଇଗଲା। ଯେମିତି ତାର ହୋସ୍ ଆସିଲା, ସେ ଡୋନା ଆଉ ଏଞ୍ଜିକୁ ସବୁ କଥା କହିଲା। ଏହାର ଠିକ୍ 2-3 ଦିନ ପରେ ଅନ୍ୟ ଏକ ଘଟଣା ଲାଓ ସହିତ ହେଲା। ଏଥର ଲାଓ ଆଉ ଏଞ୍ଜି ଘରେ ଥିଲେ, କିନ୍ତୁ ଡୋନା ନଥିଲା। ଲାଓକୁ ଡୋନାର ରୁମ୍ରୁ କିଛି ଆବାଜ ଶୁଣାଗଲା। ଡୋନା ଘରେ ନଥିଲା, ତେଣୁ ଲାଓ ସେ ରୁମ୍କୁ ଚେକ୍ କରିବାକୁ ଗଲା। ସେ ଯେମିତି ଯାଇଛି ସେ ସାଉଣ୍ଡ ବନ୍ଦ ହେଇଗଲା। ସେ ଆନାବେଲାକୁ କବାଟ ପାଖରେ ଦେଖିଲା। ସେ ଯେମିତି କବାଟ ବନ୍ଦ କରିବାକୁ ଟ୍ରାଏ କଲା, ତାକୁ ସେମିତି ଲାଗିଲା ଯେ ତା ଛାତିକୁ କେହି ଜୋରରେ ମାରିଲା ବୋଲି। ଏହା ଗୋଟିଏ ଶୈତାନୀ ଶକ୍ତି ବୋଲି ଲାଗୁଥିଲା। ଲାଓ ଡରି ଡରି ସେ ନିଜ ରୁମ୍କୁ ଆସିଲା। ସର୍ଟ ଖୋଲି ଦେଖିଲା ବେଳକୁ ତା ଛାତିରେ ରକ୍ତ ବାହାରୁଛି। ତାର ଛାତିରେ ଗୋଟେ ଛୋଟ ପିଲାର ହାତ ଓ ନଖର ଗଭୀର କ୍ଷତ ଚିହ୍ନ ଥିଲା। ଏ ଘଟଣା ପରେ ସେମାନେ ଗୋଟିଏ ପ୍ରିଷ୍ଟକୁ ଡାକିଲେ। ସେ ପ୍ରିଷ୍ଟଟି କଣ୍ଢେଇର ଯାଞ୍ଚ କଲା ପରେ ସେ ଇଦ୍ ଓ ଲରେନ୍ ବରେନ୍କୁ ଡାକିବାକୁ କହିଲେ, ଯେଉଁମାନେ କି ପାରାନର୍ମାଲ ଆକ୍ଟିଭିଟି ଉପରେ ଅନେକ କାମ କରି ଦୁନିଆ ସାରା ପରିଚିତ ଥିଲେ। ସେମାନେ ଏହି ଖବର ପାଇ ଏହି ଡଲ୍ର ଯାଞ୍ଚ ପାଇଁ ତୁରନ୍ତ ଆସିଲେ। ସେମାନେ ଯାଞ୍ଚରୁ କହିଲେ ଯେ ସେ କଣ୍ଢେଇରେ ବହୁତ ଭୟାନକ ଆତ୍ମାର ବାସ ଅଛି। ସେ ଏମାନେ 3 ଜଣଙ୍କ ମଧ୍ୟରୁ ଜଣଙ୍କ ଶରୀରକୁ ନିଜ କବ୍ଜା କରିବାକୁ ଚେଷ୍ଟା କରୁଛି। ସେ ତା ସହିତ ବାର ବାର ମିଶି କିମ୍ବା ତାକୁ ଆକ୍ରମଣ କରି ତାର ଶରୀରକୁ କବ୍ଜା କରିବ ବୋଲି ସେମାନେ କହିଲେ। ଆପଣ ସମସ୍ତେ ଜାଣିଥିବେ ଯେ ସେ ସେଇଟା ଲାଉ ହିଁ ଥିଲା। ଲାଓର କହିବା ଅନୁସାରେ ସେହି ପ୍ରିଷ୍ଟଟି ଡଲ୍ ଉପରେ ଏକ୍ସୋସିଜମ୍ ନାମକ ଗୋଟେ ପ୍ରକ୍ରିୟା କଲା। ଏହି ପ୍ରକ୍ରିୟା ସରିବା ପରେ ଜଣାପଡ଼ିଲା ଯେ ଏହି ଆତ୍ମା ବହୁତ ଶକ୍ତିଶାଳୀ ଅଟେ। ତେଣୁ ଏହି ଆତ୍ମାଠାରୁ ବଞ୍ଚିବାର ଗୋଟେ ହିଁ ଉପାୟ ହେଉଛି ଏହି ଡଲ୍ ସହ ସମସ୍ତ ସମ୍ପର୍କ ତୁଟାଇ ଦେବା। ତେଣୁ ଇଦ୍ ଓ ଲରେନ୍ ୱାରେନ୍ ଏହି ଡଲ୍କୁ ନିଜର କଲ୍ଟ ମ୍ୟୁଜିୟମରେ ନିଜ କଡ଼ା ନଜରରେ ରଖିଲେ। ଆଜି ବି ସେହି ଡଲ୍ଟି ସେହି ମ୍ୟୁଜିୟମରେ ହିଁ ଅଛି, କିନ୍ତୁ ସେଠାରେ ତା ସହ କଥା ହେବା, ବେଶୀ ସମୟ ତାକୁ ଅନାଇବା ଆଜି ବି ବାରଣ କରାଯାଇଛି। ଟୋଟାଲ ଏହି ଡଲ୍ ଉପରେ 2ଟି ମୁଭି ଅଛି ଓ କଞ୍ଜୁରିରେ ମଧ୍ୟ ଏହା ବିଷୟରେ କିଛି କୁହାଯାଇଛି। 2002 ମସିହାରେ ଗୋଟିଏ ପ୍ରିଷ୍ଟ ଏହି ମ୍ୟୁଜିୟମରେ ଥିବା ଆନାବେଲା ଡଲ୍କୁ ଦେଖି କହିଲା, ଏହି ଡଲ୍ରେ କିଛି ଦୁଷ୍ଟ ଶକ୍ତି ନାହିଁ। ଏହା କହି ସେ ଫେରିଲା ବେଳକୁ ତାର ଗୋଟିଏ ଆକ୍ସିଡେଣ୍ଟ ହେଲା, ଯଦ୍ୱାରା ସେ ବହୁତ ଜୋରରେ ଘାୟଲ ହେଇଗଲା। 2012 ମସିହାରେ ଗୋଟିଏ ବାଇକର ଏହି ଡଲ୍କୁ ଦେଖିବାକୁ ଗଲା। ୱାରେନଙ୍କ ମନା କରିବା ପରେ ବି ସେହି ବାଇକର ଡଲ୍ର ମଜା ଉଡ଼ାଇବାକୁ ଲାଗିଲା ଆଉ ଜୋର ଜୋରରେ ହସିବାକୁ ଲାଗିଲା। ୱାରେନ ତାକୁ ଘରୁ ବାହାର କରିଦେଲେ। ରାସ୍ତାରେ ଗଲା ବେଳକୁ ତାର ଗୋଟିଏ ଆକ୍ସିଡେଣ୍ଟ ହେଲା, ଯାହା ବେଶୀ ବ୍ରୁଟାଲ ଥିଲା, ଯାହାଦ୍ୱାରା ତାର ମୃତ୍ୟୁ ମଧ୍ୟ ଘଟିଥିଲା। ଏହି ଫିଲ୍ମ ଦେଖି ଦେଖି ଗୋଟିଏ ଓମେନ୍ ହସିବାକୁ ଲାଗିଲା। ଯେତେବେଳେ ଏହି ମୁଭି ସରିଲା, ତାକୁ ଲାଗିଲା ଯେ ତା ଶରୀରରେ କେହି ଅଛି ବୋଲି। ଆପଣଙ୍କୁ କେମିତି ଲାଗିଲା? ଯଦି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ କରନ୍ତୁ ଏବଂ ଆପଣ ସାଙ୍ଗମାନଙ୍କ ସହ ସେୟାର କରି ଆନାବେଲର ସତ୍ୟ ଘଟଣାକୁ ସମସ୍ତ ସାଙ୍ଗଙ୍କୁ ଜଣାନ୍ତୁ। ଆପଣ ଯଦି ଚାହୁଁଛନ୍ତି ଆନାବେଲର ସେ 2ଟି ମୁଭି ବିଷୟରେ ମୁଁ ଏକ୍ସପ୍ଲେନ୍ କରେ, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କର ଏହି ବିଷୟରେ କି ମନ୍ତବ୍ୟ ଅଛି, ମୋତେ କମେଣ୍ଟ କରନ୍ତୁ। ଭଲ ଲାଗିଲା ଯଦି ଲାଇକ୍ ଆଣ୍ଡ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ଆମ ଫ୍ୟାମିଲି ଫିଲ୍ମି ଘୋଷ୍ଟ ଭିଜନ୍ ଏକ୍ସପ୍ଲୋରରେ ସାମିଲ ହୋଇଯାଆନ୍ତୁ।